ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଶ୍ରୀମନ୍ଦିର ସହ ଏ ଶକ୍ତିପୀଠର ରହିଛି ନିବିଡ଼ ସମ୍ପର୍କ। ଏହି ସ୍ଥାନକୁ ଜଗନ୍ନାଥଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ। ଏବେ ଏଠାରେ ବେଶ୍ ଧୁମଧାମରେ ଚାଲିଛି ଷୋଡ଼ଶ ଉପଚାର ପୂଜା। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାନସିକ ରଖି ବାଲେଶ୍ୱରର ଜଣେ ଭକ୍ତ ମାଙ୍କ ପାଖରେ ଲାଗି କରିଥିଲେ 108 ଶ୍ୱେତପଦ୍ମର ହାର। ମୁଁ ରାତି 4:30 ବେଳେ ପୁରୀ, ବାଲେଶ୍ୱର ପୁରୀରୁ ଓହ୍ଲେଇଲି। ଓହ୍ଲେଇକି ମନ୍ଦିର ଭିତରେ ଗଲି। ମନ୍ଦିର ଭିତରେ ଦର୍ଶନ କରି, ଜଗନ୍ନାଥ ଦର୍ଶନ କଲି। ଆଉ ତଳେ ତ ଫୁଲଟା ରହିଲେ ମାର ହେଇଯିବ ନା, ମୁଁ ମଥା କାନ୍ଧରେ ରଖିକି ପ୍ରଭୁ ଜଗନ୍ନାଥ ଦର୍ଶନ କଲି। କାଳିଆକୁ କହିଲି, କାଳିଆରେ, ମୁଁ ତତେ ସବୁବେଳେ ଦେଉଛି, ଆଜି ମୁଁ ଏ ଫୁଲ ତତେ ଦେଇପାରିବିନି, ମୁଁ ଆଜି ମା ମଙ୍ଗଳାକୁ ଦେବି। ମୁଁ ସେଇଥିପାଇଁ